ପୁଡ଼େଇବେ ତାହେଲେ ସେ ଜାଗାରେ ଆଉ ଛତୁଟା ମିଳିବନି, ଅଲଗା ଜାଗାକୁ ପଡ଼ିବ। ଶୁଭ ସକାଳ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ ବର୍ତ୍ତମାନ ସକାଳ 7ଟା ହେଲାଣି, ଆଉ ଏପଟେ ଆମର ପାନଟି ସବୁ ରେଡ଼ି କରୁଛି, ଭାତ ବସେଇଛି। ଆଉ ଆଜି ସାଙ୍ଗମାନେ ଆପଣମାନଙ୍କୁ ପୁରା ଗାଉଁଲି ତରିକାରେ ଯେଉଁଟା କହନ୍ତି ଚେଙ୍ଗ ମାଛ ସହିତ ଛତୁ ଜହ୍ନି ତ ଘାଣ୍ଟ ତରକାରୀ ବନା ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜି ଘରେ ଯାହା ଯାହା ରୋଷେଇ ହେଉଛି ଆପଣମାନଙ୍କୁ ସେୟାର କରିବୁ। ଆଉ ଆମର ଯେଉଁ ଗୋଟେ କ'ଣ କହନ୍ତି ଗାଜି ବସା ହେଇଥିଲା, ସେଇଠି ମାଛ ଲାଗିଥିଲେ, ଆଉ ସେଇ ଚେଙ୍ଗ ମାଛ ଗିନ୍ତୁ ମାଛ ଅଛନ୍ତି। ଆପଣମାନେ ଦେଖିଥିବେ କି ନାହିଁ ଚେଙ୍ଗ ମାଛ ଗିନ୍ତୁ ମାଛ, ଆପଣମାନଙ୍କୁ ଦେଖେଇବା। ମାରିଦେଲ ସଞ୍ଜୁ, ମାରିଦେଲ ସାଙ୍ଗମାନେ ଦେଖନ୍ତୁ କେତେ ମାଛ, ଏଇ ଭଳିଆ ମାଛ ସବୁ ଆଜି ବିଲରେ ଲାଗିଥିଲେ। ଏଇଟା ସାଙ୍ଗମାନେ ବର୍ତ୍ତମାନ ଆମେ ଗୋଟେ ଭିଲେଜ୍ ତରିକାରେ ମାଛମାନଙ୍କୁ ମାରିବା, ଯେହେତୁ ଛୋଟ ଛୋଟ ଅଛନ୍ତି ନା, ଗୋଟେ ଗୋଟେ ମାରି ହେବନି। ତ ଏଇଠି ଦେଖନ୍ତୁ ଗରମ ପାଣି ଅଛି, ଏଇଠି ପକେଇଦେବା, ସାଙ୍ଗେ ସାଙ୍ଗେ ମରିଯିବେ। ଏଇ ଦେଖନ୍ତୁ ଏଇଟା ଗୋଟେ କ'ଣ କହନ୍ତି ଡଣ୍ଡି କରି ନା କ'ଣ କହନ୍ତି, ଦେଇଦେବା ଏଇଲୋ। ଏଇ ଗୋଟେ ଦେଖନ୍ତୁ ଚେଙ୍ଗ ମାଛ, ହଁ ମୋର ଟଙ୍କେ ଯାଉ ପଡ଼ଉଛନ୍ତି ନହେଲେ। ଏଠି ଦେଖିପାରୁଥିବେ ସାଙ୍ଗମାନେ ବର୍ତ୍ତମାନ ଛତୁ ଆମର ବାଗାବାଗି ଚାଲିଛି। ଏଇଟା ଦେଖନ୍ତୁ ନାଲି ଛତୁଟା, ଏଇଟା ଯେଉଁଟାକି ଏଇଟା ଦେଖିପାରୁଥିବେ ଏଇଟା ନାଲି ଛତୁଟା, ଏଇଟା କି ଛତୁ କୁହନ୍ତି ପାନୁଛି, ଜାମୁକୁଳି ଆପଣମାନେ ଜାଣିଥିବେ ଜାମୁକୁଳି ଛତୁ ଏହାର ନାଁ। ଆଉ ତା ସାଙ୍ଗକୁ ଆଉ ଗୋଟେ ଛତୁ ହେଉଛି, ଏଇଟା କି ଛତୁ, ଏଇଟା ପତ୍ର ଛତୁ। ଏଇଟା ଦେଖନ୍ତୁ ସବୁରୁ ବଡ଼ ଛତୁଟା, ଏଇଟା ବଡ଼ ଛତୁ କୁହନ୍ତି, ଏଇଥିପାଇଁ ଏଇଟା ବଡ଼ ଅଛି ବୋଲି ନା କ'ଣ ବଡ଼ ଛତୁ କୁହନ୍ତି, କିନ୍ତୁ ବହୁତ ବଡ଼ ବଡ଼ ହେଇଥାଏ ଏଇଟା, ଆଉ ଖାଇବା ପାଇଁ ପୁରା ଟେଷ୍ଟି ହେଇଥାଏ। ଆଉ ଏଇ ବାଗିଆ ବର୍ତ୍ତମାନ ପୁରା ବାଗାବାଗି ଚାଲିଛି, ପାଣିରେ ପକେଇ ଦିଆହେଉଛି ଖଣ୍ଡିକିରି। ଆଉ ସାଙ୍ଗମାନେ ଏଇ ବଡ଼ ଛତୁଟା ସବୁବେଳେ ବାହାରେ ନାହିଁ, ବର୍ଷରେ ଥରେ ଅଧେ ବାହାରେ, ଏ ଦଶହରା ଟାଇମ୍ ପୂର୍ବରୁ ବାହାରେ, ତାପରେ ଦଶହରା ପାଖାପାଖି କି ପରେ ଏମିତି ଟାଇମ୍ରେ ବାହାରେ, ସବୁ ଜାଗାରେ ବାହାରେ ନାହିଁ। ତାର ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି ଯେଉଁଠିକି ସବୁ ବର୍ଷ ସେଇ ଜାଗାରେ ବାହାରିବ ନା। ଆଉ ଏଇ ଛତୁଟାକୁ ମାନେ ବସିକି ଗୁଡ଼ାନ୍ତି, ଆଉ ନଈକି ଗୁଡ଼େଇଲେ ଛତୁ ବାହାରିବ ନାହିଁ, ସେଇ ଜାଗାରୁ ଅଲଗା ଜାଗାକୁ ପଳେଇବ। ଆଚ୍ଛା ଆଚ୍ଛା, ବସିକି ଗୁଡ଼େଇଲେ ସେଇ ଜାଗାରେ ଆସନ୍ତା ବର୍ଷ ପାଇବେ, ଆଉ ଆପଣ ନଈକି ଏଇଟାକୁ ଗୁଡ଼େଇବେ ତାହେଲେ ସେ ଜାଗାରେ ଆଉ ଛତୁଟା ମିଳିବନି, ଅଲଗା ଜାଗାକୁ ପଡ଼ିବ। ଏବେ ବର୍ତ୍ତମାନ ସବୁ ମାଛ ଗୁଡ଼ାକୁ ଡିଭାଇଡ଼ କରି ଦିଆହେଇଛି, ଆଉ ଏଇଠି ଅଛନ୍ତି ହା ନାକ ଗୁଡ଼ା, ହଁ ଏଇ ବାଗିଆ ମାଛ, ଆଉ ଏଇଠି ଅଛନ୍ତି ଗେନ୍ତୁ ମାଛ ଗୁଡ଼ା, ଆଉ ଏପଟେ କେଡ଼ାକେଡ଼ି ଚାଲିଛି ବର୍ତ୍ତମାନ ଚେଙ୍ଗ ମାଛମାନଙ୍କୁ। ଏଇ ବାଗିଆ ଦେଖନ୍ତୁ ପୁରା ଦେଶୀ ତରିକାରେ କେଡ଼ା ଚାଲିଛି, ଖାଲି ମାଟିରେ ଘଷିଦେଲେ ସଫା ହେଇଯିବେ। ସାଙ୍ଗମାନେ ଦେଖିପାରୁଥିବେ ଏବେ ଲୁଣ ଆଉ ହଳଦୀ ଦେଇଦେବା ମାଛମାନଙ୍କୁ, ଭାଜିବା ଟିକେ ତେଲରେ, ତାପରେ ରୋଷେଇ କରିବା ଜହ୍ନି ଆଉ ଛତୁ ସହିତ।
ଦେଖନ୍ତୁ ସାଙ୍ଗ ମାନେ ବର୍ତ୍ତମାନ ମସଲା ପଡ଼ିଲା ଆଉ ଆଜି ସାଙ୍ଗ ମାନେ ବିନା ପିଆଜରେ ରୋଷେଇ ହେଉଛି ଖାଲି ରସୁଣ ସାଙ୍ଗମାନେ ଏପଟେ ଦେଖିପାରୁଥିବେ ଆମ ତରକାରୀ ହେଇଗଲାଣି ଛତୁ ଜହ୍ନି ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବିନା ପିଆଜରେ ରୋଷେଇ ହେଇଛି ଆଉ ଟେଷ୍ଟ ବି ପୁରା ବଢ଼ିଆ ଆସୁଛି ସ୍ମେଲ୍ ପୁରା ସୁପର ଲାଗୁଛି ବାସ୍ନା ପୁରା ମହକି ଯାଉଛି ୱାଓ ଖାନାଜୀ ଆଉ କିଏ ଖାଇବା ପାଇଁ ଯାଉଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଦେଖନ୍ତୁ ସାଙ୍ଗମାନେ ମୁଁ ବସିଗଲି ଖାଇବା ପାଇଁ ବର୍ତ୍ତମାନ ପଖାଳ ଭାତ ସାଙ୍ଗକୁ ଜହ୍ନି ଛତୁ ତରକାରୀ ଏପଟେ ଇଏ ତୋଳି ମାଛ ଭଜା ଆଉ ଏଇଥିରେ ଅଛନ୍ତି ଆମର ଚୁନା ମାଛ ଭଜା ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା ପୁରା ଜବରଦସ୍ତ ସାଙ୍ଗମାନେ ପୁରା ବଢ଼ିଆ ଟେଷ୍ଟ ମାନିବାକୁ ପଡ଼ିବ ପୁରା ଫାର୍ଷ୍ଟ କ୍ଲାସ୍ ବଢ଼ିଆ ବନେଇଛି ଏଥିରେ ପିଆଜ ପଡ଼େନି ଖାଲି ରସୁଣରେ ବନାଇଛି ତଥାପି ଏତେ ଟେଷ୍ଟ ଲାଗୁଛି ପୁରା ବଢ଼ିଆ ଲାଗୁଛି